ବନ ମାଡ଼ି ଆସିଛି ତ ଘର ଦ୍ୱାର ଭାସିଯିବାର ସମ୍ଭାବନା ଅଛି। କିଛି ଘର ଭାସିଗଲାନି, ପାଣି ନାହିଁ ପଶିଗଲାନି। ଆଉ ମାନେ ଇଏ ତ ଖାଲି ଅଧଘଣ୍ଟେ ଭିତରେ ଏରକ ପାଣିଟା ହେଇ ତାକୁ ଜମା ଚାଲିଛନ୍ତି। ସରକାର ଆସିଛନ୍ତି ଘର ଦେବେ ଦେବେ କହିଛନ୍ତି ଦେଇନାହାନ୍ତି ଦେବେ ଆମ କାନ୍ଥ ପଡ଼ିକି ନାହିଁ ସବୁ ପଳେଇଗଲାଣି। ଅସୁବିଧା ରହିছে ଉପରେ ଶୁଅଟା କିନ୍ତୁ ପଡ଼ିଛି ଦେଖନ୍ତୁ। ଶୁଅଟା ପଡ଼ିଛି ଦେଖନ୍ତୁ କେତେ ଶୁଅ ପଡ଼ିଛି। ଆମେ ଚାଲି ଯାଇଛୁ ଆଉ ଆସି ଏଇଟା ବୁଢ଼ାବଳଙ୍ଗ ନଦୀର ପାଣି, ବୁଢ଼ାବଳଙ୍ଗ ବୈତରଣୀ ଆଉ ସେଟା କିଛି ଭାସୁ ଆଉ ଆମର କିସ ବୁଢ଼ାବଳଙ୍ଗ ବୈତରଣୀ ଆଉ ଜଳକା ସେପଟ ଅଛି।